ଆଜି ମୁଁ ଆପଣଙ୍କୁ ମିଠା ମୁଗ ବରା ବନେଇବା ଦେଖେଇବି। ଏଇଟା ବନେଇବା ବହୁତ ଇଜି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି 3 କପ୍ ମୁଗକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି ଆଉ 1 କପ୍ ଅରୁଆ ଚାଉଳକୁ ଏମିତି ରାତି ସାରା ତାକୁ ବି ପାଣିରେ ବତୁରେଇକି ରଖିଥିଲି। ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଏଠି ଗୋଟେ ମିକ୍ସି ଜାର୍ରେ ମୁଗ ଡାଲି ଆଉ ଅରୁଆ ଚାଉଳକୁ ନେଇ ନେବା। ଆଉ ସବୁତକ ଅରୁଆ ଚାଉଳ ନେଇକି ୟାକୁ ଭଲ ଭାବରେ ଦରଦରିଆ ଟାଇପ୍ର ଗୋଟେ ୟାର ପେଷ୍ଟ ବନେଇ ନେବା ଆଉ ଟିକେ ହାଲକା ପାଣି ଆଡ଼୍ କରିକି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ତାହେଲେ ଆପଣ ଚାଉଳ ଗୁଣ୍ଡ ନେଇପାରିବେ। ଯଦି ନାହିଁ, ତାହେଲେ ଏଇଭଳିଆ ଅରୁଆ ଚାଉଳ ନେବେ। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇକି ଗୋଟେ ବାଉଲକୁ କାଢ଼ି ନେଲି। ଏବେ ୟାକୁ ହାଲକା ଟିକେ, ଏଇଟା ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ତ ହାଲକା ଟିକେ ହାତରେ ଏମିତି ଫେଣେଇ ଦେବା, ତାକି ଛାଣିଲା ବେଳେ ସେ ଭଲ ଭାବରେ ଏମିତି ଫୁଲି ଆସିବ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ, ତାହେଲେ ଖାଇବା ସୋଡ଼ା ମିଶାଇବେ। ମୁଁ କିନ୍ତୁ ଖାଇବା ସୋଡ଼ା ମିଶାଇବିନି। ଆଉ ଏଇଠି ତେଲରେ ୟାକୁ ଗୋଟେ ଗୋଟେକି ସବୁ ଗୁଡ଼ା ଛାଣି ନେବା। ଏଇଟା ବନେଇବା ବହୁତ ହିଁ ଇଜି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଏଇଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଏଇଭଳି ଭାବରେ ଘରେ ଥରେ ବନାନ୍ତୁ, ନିଶ୍ଚୟ ରେସିପିକୁ ଟ୍ରାଏ କରିବେ। କେମିତି ବନୁଛି ନିଶ୍ଚୟ କମେଣ୍ଟ କରିକି ବି ଜଣେଇବେ। ଏଇଟା ଦେଖନ୍ତୁ, ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲା। ହେଇଗଲା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ପ୍ରାୟ ସମସ୍ତେ ବନେଇବା ଜାଣିଥିବେ ତ, କିନ୍ତୁ ମୁଁ କେମିତି ବନଉଛି ସେଇଟାକୁ ଭିଡ଼ିଓ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି ଭାବରେ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଏମିତି ମୁଁ ଛାଣି ନେଉଛି। ଆଉ ଯଦି ଆପଣଙ୍କୁ ହାତ ସାହାଯ୍ୟରେ ପକାଇବା ସୁବିଧା ହେବନି, ତାହେଲେ ଆପଣ ଏମିତି ସ୍ପୁନ୍ ନେଇକି ସ୍ପୁନ୍ ସାହାଯ୍ୟରେ ତାକୁ ଛାଣି ନେବେ। ଏଠି ସବୁ ବରାତକ ଏମିତି ହାଲକା ହାଲକା, ଅଳ୍ପ ଅଳ୍ପ କି ଯେତିକି ଜାଗା ହେବ ସେଇ ହିସାବରେ ସବୁ ବରା ଗୁଡ଼ିକୁ ଏଇଠି ମୁଁ ଛାଣି ନେଉଛି। ଏଇଟା ବନେଇବା ଯେତିକି ଇଜି, ଖାଇବା ପାଇଁ ବି ସେତିକି ଟେଷ୍ଟ ଆଉ ଦେହ ପାଇଁକି ବି ସେତିକି ଭଲ, ଆଉ ଏଇଟା ହେଲ୍ଦି। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମୁଁ କଡ଼େଇରେ କିଛି ଗୁଡ଼ ନେଇଛି। ଯଦି ଆପଣଙ୍କ ପାଖରେ ପାଣି ଗୁଡ଼ ଅଛି, ତାହେଲେ ପାଣି ଗୁଡ଼ ନେବେ। ଯଦି ନାହିଁ, ତାହେଲେ ଏମିତି ଗୁଡ଼ରେ ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ ମେଲ୍ଟ କରିନେବେ। ଆଉ ଟିକେ ଆଜୱାଇନ୍ ଏଥିରେ ମୁଁ ହାତରେ ମକଚିକି ଦେଉଛି। ଆଜୱାଇନ୍ଟା ଦେହ ପାଇଁକି ବହୁତ ହିଁ ଭଲ। ଯଦି ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ତାହେଲେ ଆଜୱାଇନ୍ ଦେଇକି ଖାଇଲେ ସେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇନଥାଏ। ଆଉ ତାପରେ ୟାକୁ ଭଲ ଭାବରେ ଏମିତି ଫୁଟେଇ ସାରିଲା ପରେ, ଏମିତି କଡ଼େଇରେ ଗୁଡ଼ ଫୁଟୁଥିବା ସମୟରେ ହିଁ ସବୁ ବରାତକ ପକେଇକି ୟାକୁ ମିକ୍ସ କରିନେବା। ତେବେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ପୁଣି ଦେଖାହେବ। ଏଇଠି ଆମର ରେଡ଼ି ହେଇଗଲା। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।